Không hả? Còn nào? Con quay mà chưa? Ada gucuk kayak bahasa. Aja con lucu. Uno. Udah itu. Xem tôi. Tapi kayak mana itu? Kota Bu juga. ଏବେ ଗୁପଚୁପ ଚ୍ୟାଲେଞ୍ଜ ଷ୍ଟାର୍ଟ ହେଲା। ହଉ 5 ମିନିଟ୍ ଭିତରେ ଯିଏ ଆଗ ରହିବ ସିଏ ହାରିଲା। ଷ୍ଟାର୍ଟ କର। ଏ ବହୁତ ଟାଇମ ଲାଗିବ यार। ସେଇଟା କୋଉଠି ପଥ? ଜଲ୍ଦି ଖାଅ ଯିଏ ଆଗ ରହିବ ସେ ହାରିଲା। ଗୁପଚୁପ ତଳ କଣ ହେଇ ଯାଉଛି? ପାଣି ବୋହି ଯାଉଛି। ଦେଖୁଛୁ What is this? ହାତ ଦେଇ ଖାଇଦବ। ଅଲ୍ ଏବାଉଟ୍ କଣା ଗୁପଚୁପ। ପ୍ରିୟଙ୍କର କଣା ଗୁପଚୁପ। ଖାଇଯାଅ। ଥଣ୍ଡା ଯେ ଫାଷ୍ଟ ସେ ଆଇବ। ନାଇଁ ନାଇଁ ଯିଏ ରହିବ ନା। ବାଜା ତୋର କଣ ଫାଟିଲା? ହାରିଗଲା ଗୋଟେ ପିଲା। ୱିନର ୱିନର। ନିଅ ତମ ଥଣ୍ଡା। ଆମେ ହାରିବା ଲୋକକୁ ହିଁ ଥଣ୍ଡା ଦଉ, ଜିତିବା ଲୋକକୁ ଆମେ କିଛି ବି ଦଉନୁ। ସମସ୍ତେ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ କର, ସେୟାର କର, ବହୁତ ସାରା ଫେଲେଇ ଦିଅ। ଆମେ ନୂଆ ଭିଡିଓ ଛାଡ଼ିବୁ ତାପରେ ନୂଆ ଚ୍ୟାଲେଞ୍ଜ ସହିତ। ନୂଆ ଭିଡିଓ ଆସିବ। ଚ୍ୟାଲେଞ୍ଜଟାକୁ ଟିଙ୍ଗ କିନା ବଜେଇ ବାବା ସେଟା ବେଲ୍ ଆଇକନଟାକୁ ଦବେଇ ଦବ। କେହି ବି ଲାଇକ୍ କରବେ।